ଭୟଙ୍କର ସଡ଼କ ଦୁର୍ଘଟଣା ଶିକାର ହେଲେ ଇଣ୍ଡିଆନ୍ ଆଇଡଲ୍ ବିଜେତା ପବନଦୀପ ରାଜନ। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 12ର ବିଜେତା ଏବଂ ଉତ୍ତରାଖଣ୍ଡର ବ୍ରାଣ୍ଡ ଆମ୍ବାସଡର ପବନଦୀପ ରାଜନ ଦିଲ୍ଲୀ ଲକ୍ଷ୍ନୌ ଜାତୀୟ ରାଜପଥରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ତାଙ୍କର 2 ଜଣ ସାଥୀ ମଧ୍ୟ ଏହି ଦୁର୍ଘଟଣାରେ ଆହତ ହୋଇଛନ୍ତି। ଏକ ଘରୋଇ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ 3 ଜଣଙ୍କୁ ନୋଏଡାକୁ ରେଫର କରାଯାଇଛି। ପବନଦୀପ ରାଜନଙ୍କ ଅବସ୍ଥା ସଙ୍କଟାପନ୍ନ ବୋଲି କୁହାଯାଉଛି। ତାଙ୍କର ଉଭୟ ଗୋଡ଼ ଏବଂ ହାତରେ ଫ୍ରାକ୍ଚର ଅଛି। ଉତ୍ତରାଖଣ୍ଡର ଚମ୍ପୱାଡ଼ ଜିଲ୍ଲା ଏବଂ ସହରର ସାଇଲେନଟକ୍ ନିବାସୀ ଗାୟକ ପବନଦୀପ ରାଜନ ତାଙ୍କ ବନ୍ଧୁ ଅଜୟ ମାହାର ଏବଂ ଡ୍ରାଇଭର ରାହୁଲ ସିଂଙ୍କ ସହିତ ରବିବାର ରାତି ପ୍ରାୟ 2:30 ସମୟରେ ଏକ କାରରେ ଚମ୍ପୱାଡ଼ରୁ ଦିଲ୍ଲୀ ଯାତ୍ରା କରୁଥିଲେ। ଗଜରୌଲାରେ ରାଜପଥର ସିଓ ଅଫିସ ସାମ୍ନାରେ ଥିବା କୋର୍ଟରେ ଠିଆ ହୋଇଥିବା ଏକ କ୍ୟାଣ୍ଟରକୁ ପଛରୁ ଏକ କାର ଧକ୍କା ଦେଇଥିଲା। ଡ୍ରାଇଭର ନିଦ ଲାଗିଯିବାରୁ ଏହି ଦୁର୍ଘଟଣା ଘଟିଥିଲା। କାରଟି ବହୁ ପରିମାଣରେ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଗାୟକ ପବନଦୀପ ରାଜନଙ୍କ ଉଭୟ ଗୋଡ଼ ଏବଂ ହାତରେ ଫ୍ରାକ୍ଚର ହୋଇଥିଲା। ଡ୍ରାଇଭର ଏବଂ ତାଙ୍କ ସାଥୀ ମଧ୍ୟ ଆହତ ହୋଇଛନ୍ତି। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇବା ସହିତ ଆହତମାନଙ୍କୁ ତୁରନ୍ତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ପବନଦୀପ ରାଜନ ଏବଂ ତାଙ୍କ ସାଥୀଙ୍କୁ ନୋଏଡାରୁ ରେଫର କରାଯାଇଥିଲା। ସୂଚନାଯୋଗ୍ୟ, ପବନଦୀପ ରାଜନ ଇଣ୍ଡିଆନ୍ ଆଇଡଲ୍ 12 ଜିତିଥିଲେ ଏବଂ ଏହାପରେ ଉତ୍ତରାଖଣ୍ଡ ସରକାର ତାଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବରେ ଘୋଷଣା କରିଥିଲେ। ଇନ୍ସପେକ୍ଟର ଇନଚାର୍ଜ ଅଖିଳେଶ ପ୍ରଧାନ କହିଛନ୍ତି ଯେ ଗାୟକଙ୍କ କାର ଡ୍ରାଇଭର ନିଦରେ ଶୋଇପଡ଼ିବାରୁ ଦୁର୍ଘଟଣା ଘଟିଥିଲା। ଗାୟକଙ୍କ ଅବସ୍ଥା ସଙ୍କଟାପନ୍ନ, ତଥାପି ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମନା କରି ଲିଖିତ ଭାବରେ ଦେଇଛନ୍ତି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଧନ୍ୟବାଦ।